আজ আমি দেখা পাঁচ অঙ্ক বিশিষ্ট সংখ্যাশ জড়িত মিথ্যাধারণাগুক বর্তমান পর্যন্ত আমি পাঁচ অঙ্ক বিশিষ্ট সংখ্যাগুড়ি বিষয়ে জাঁলে এবার আমি এস জড়িত কিছু মিথ্যা ধারণা উপরে আলোচনা করা এক দিয়ে যাই সংখ্যার প্রসারিত বা এক্সপাণ্ডেড ফর্ম কণ হব ଆଠ ଯୁକ୍ତ ଛଅ ଯୁକ୍ତ ଛଅ ଯୁକ୍ତ ଏକ ଯୁକ୍ତ ଏକ ଛୟାଅଶୀ ହଜାର ଛଅଶହ ଅଠର ଆଠ ଗୁଣନ ଦଶ ହଜାର ଯୁକ୍ତ ଛଅ ଗୁଣନ ହଜାର ଯୁକ୍ତ ଛଅ ଗୁଣନ ଶହେ ଯୁକ୍ତ ଏକ ଗୁଣନ ଦଶ ଯୁକ୍ତ ଆଠ ଗୁଣନ ଏକ ପ୍ରସାରିତ ରୂପ ବିଷୟରେ ବୁଝିବା ସମୟରେ ମନରେ ସୃଷ୍ଟି ହୋଇଥିବା ଦ୍ୱନ୍ଦ୍ୱ ଯଥା ଆଠ ଯୁକ୍ତ ଛଅ ଯୁକ୍ତ ଛଅ ଯୁକ୍ତ ଏକ ଯୁକ୍ତ ଆଠ ଏହା ଭୁଲ ଅଟେ ଯଦି ଆଠ ଯୁକ୍ତ ଛଅ ଯୁକ୍ତ ଛଅ ଯୁକ୍ତ ଏକ ଯୁକ୍ତ ଆଠ ଲେଖି ତା'ର ମାନ ବାହାର କରିବା ତେବେ ତାହା ହେବ ଅଣତିରିଶ ଯାହା ଭୁଲ ଅଟେ ଅନେକ ସମୟରେ ସଂଖ୍ୟାକୁ ପ୍ରସାରିତ କରିବା ଅର୍ଥ ସଂଖ୍ୟାର ଶେଷରେ ଶୂନ ଯୋଡ଼ିବା ଏପରି ଭାବେ କେବେ କେବେ ପ୍ରସାରିତ ରୂପର ଅର୍ଥ ସଂଖ୍ୟାକୁ ଅକ୍ଷରରେ ଲେଖିବା ଭାବି ଛୟାଳିଶ ହଜାର ଛଅଶହ ଅଠର ଉତ୍ତର ଦିଆଯାଇଥାଏ ଏହି ଧାରଣାରେ চার হচ্ছে সঠিক উত্তর এই ভ্রান্ত ধারণা দূরকর এ বুঝা নিহতি জরুরি অটে কি এই সংখ্যায় আঠ দশ হাজার ছ হাজার ছশ এক দশ এবং আঠ একক ঘরে অথ্যা ধারণা দুই যদি পঁয়ত্রিশ হাজার দুইশ চৌদ এবং হাজার ତିନିଶହ ଦୁଇରେ ଅଙ୍କ ଦୁଇର ତୁଳନା କରାଯାଏ ତେବେ ନିମ୍ନଲିଖିତ ଉକ୍ତି ମଧ୍ୟରୁ କେଉଁଠି ଠିକ୍ ସ୍ଥାନୀୟମାନଙ୍କୁ ନ ବୁଝିବା ଯୋଗୁଁ ଶହ ସ୍ଥାନର ଦୁଇକୁ ଏକକ ସ୍ଥାନର ଦୁଇ ସହ ସମାନ ଭାବୁଛ ଏହା ଭୁଲ ଧାରଣା ଅଟେ ସାଧାରଣତଃ ଆମେ ଜାଣିଥାଉ ଏହି ଦୁଇ ସଂଖ୍ୟାରେ ଦୁଇର ସ୍ଥାନ ଭିନ୍ନ ଭିନ୍ନ କିନ୍ତୁ ଏହା ପଛରେ ଥିବା କାରଣ ଜାଣିନଥାଉ ପ୍ରକୃତ କଥା ହେଉଛି ଉଭୟ ସଂଖ୍ୟାରେ ଦୁଇର ସ୍ଥାନୀୟମାନ ଅଲଗା ଅଲଗା ହୋଇଥିବା ଯୋଗୁଁ ଉଭୟ ସ୍ଥାନରେ ଦୁଇ ଅଲଗା ଅଲଗା ଅଟେ ମିଥ୍ୟା ଧାରଣା ତିନ ଦୁଇ ତିନି ପାଞ୍ଚ ଏବଂ ଶୂନକୁ ନେଇ ଗଠିତ ହୋଇଥିବା ଚାରି ଅଙ୍କ ବିଶିଷ୍ଟ ସବୁଠୁ ଛୋଟ ସଂଖ୍ୟା କେତେ ଶୂନ ଦୁଇ ତିନି ପାଞ୍ଚ ଦୁଇ ତିନି ପାଞ୍ଚ ଶୂନ ଦୁଇ ଶୂନ ତିନି ପାଞ୍ଚ ବା ଏହା ମଧ୍ୟରୁ କୌଣସିଟି ବି ନୁହେଁ ଶୂନ ଯେବେ ସଂଖ୍ୟାର ଆରମ୍ଭରେ ଲେଖାଯାଏ ତେବେ ସଂଖ୍ୟାର ମାନରେ କୌଣସି ପରିବର୍ତ୍ତନ ହୁଏ ନାହିଁ ତେଣୁ ଶୂନ ଦୁଇ ତିନି ପାଞ୍ଚ ଦୁଇ ତିନି ପାଞ୍ଚ ହୋଇଯାଏ ଯାହା ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ଅଟେ ଅନେକ ସମୟରେ ଆମେ ନ ବୁଝି ଏବଂ ଚାରି ଅଙ୍କ ନ ଦେଖି ଏବଂ ଶୂନ ସବୁଠୁ ସାନ ହୋଇଥିବା କାରଣରୁ ପ୍ରଥମଟି ସଠିକ୍ ଉତ୍ତର ବୋଲି ଭାବିଦେଉ କିନ୍ତୁ ଏହା ଠିକ୍ ନୁହଁ ଚାରି ଅଙ୍କ ବିଶିଷ୍ଟ ସବୁଠାରୁ ଛୋଟ ସଂଖ୍ୟା ଲେଖିବା ପାଇଁ ଦୁଇ ତିନି ପାଞ୍ଚକୁ ବର୍ଦ୍ଧିତ କ୍ରମରେ ଲେଖାଯାଏ କିନ୍ତୁ ଶୂନ କେଉଁଠି ଲେଖିବା ଏହା ନ ବୁଝିବା କାରଣରୁ ଶୂନକୁ ପାଞ୍ଚ ପରେ ଲେଖାଗଲା ଯେଉଁ କାରଣରୁ ଦ୍ୱିତୀୟ ଉତ୍ତରଟି ଭୁଲ ଅଟେ ପ୍ରକୃତରେ ଶୂନରୁ ସଂଖ୍ୟାର ଆରମ୍ଭ କରାଯାଏ ନାହିଁ ତେଣୁ ତାକୁ ସବୁଠୁ ନିମ୍ନତର ସଂଖ୍ୟା ପରେ ଲେଖାଯିବା ଉଚିତ ଏହି ଦୃଷ୍ଟିରୁ ଦୁଇ ଶୂନ ତିନି ପାଞ୍ଚ ହେଉଛି ସଠିକ ଉତ୍ତର ଆଜି ଆମେ ପାଞ୍ଚ ଅଙ୍କ ବିଶିଷ୍ଟ ସଂଖ୍ୟା ସହ ସମ୍ବନ୍ଧିତ ଭ୍ରାନ୍ତ ଧାରଣା ବିଷୟରେ ବୁଝିଲେ ଏହି ଭାବରେ ଆପଣଙ୍କ ମନରେ ପାଞ୍ଚ ଅଙ୍କ ବିଶିଷ୍ଟ ସଂଖ୍ୟା ସହ ଜଡ଼ିତ ଥିବା ଭ୍ରାନ୍ତ ଧାରଣା ଗୁଡ଼ିକ ଦୂର ହୋଇଯାଇଥିବ